ସାଙ୍ଗ ବାହାରିକା ହଉନୁ ପୁରା ବୁଦା ବୁଦା ବନ୍ଧିନୁ ଜାଣିଛୁ ନା ସାଙ୍ଗ ଝିଅ ଏକ ପାଗଳ ରଞ୍ଜନ ଭାଇ ନମସ୍କାର। ଭାଇ ଗାଁକୁ କେବେ ଆସିଲେ? ଆରେ ଟୁଲୁ ଗୁଲୁ ବୁଲଠୁ ଆରେ ଅବି ଅବି ଗାଁକୁ ଆସିଛି। ମାନେ ଏତେ ବଡ ବଡ ହେଇଗଲାଣି। ଆରେ କଥା କଣ କି ମା ଖବର ଦେଇଥିଲେ ମା କୁଆଡେ ଆଉ ଘର କାମ କରିପାରୁନାହାନ୍ତି, ବୟସ ହେଇଗଲାଣି, ଆଣ୍ଠୁ ଗଣ୍ଠି ବାତ, ତେଣୁକରି ମୋ ପାଇଁ ସେ ଝିଅଟିଏ ଦେଖିଥିଲେ ତ ଗାଁକୁ ଆସିକି ମା ପଠେଇଥିବାରୁ ଯାଇଥିଲି ସେ ଝିଅଟିକି ଟିକେ ଦେଖିକି ଆସିଲି ଆଉ। ଆଚ୍ଛା ରଞ୍ଜନ ଭାଇ ଝିଅଟି ଦେଖିବାକୁ କେମିତିକା? ଆରେ ଝିଅଟି ଦେଖିବାକୁ ଅଡସି ସଳସି ଉର୍ବଶୀ କନ୍ୟାଟିଏ, ବୁଝିଲୁ ନା ବୁଲଠୁ। ଯେତେବେଳେ ଝିଅଟି ଚାହା କପ୍ ଧରି ମୋ ଆଡକୁ ଆସିଲା ମୁଁ ବହୁତ ଲାଜେଇ ଗଲି ରେ। ଆଉ ଲାଜେଇ ଲାଜେଇ ଚାହା କପ୍ ଟି ତା ହାତରୁ ଆଣିଲା ବେଳକୁ ତା ଦେହରେ ଢଳି ଗଲା, ବୁଝିଲୁ ବୁଲଟୁ। ସାଙ୍ଗେ ସାଙ୍ଗେ ମୁଁ ଚମକି ପଡିଲି ଆଉ ତା ଲୁଗାରୁ ଚାହା ଝାଡୁ ଝାଡୁ କୁଞ୍ଚଟିକୁ ଘିଚି ଦେଲି। ଆଉ ତାପରେ ଲାଜ ଲାଗୁଛି। ନମସ୍କାର ନମସ୍କାର। ହଇ ଭାଇ ବିକିଳିଆ ଦଳ ଏବେ ପୁରା ଆଇକିରି ଘରୁ ଯାଇଥିଲ, ପୁଣି ଚାରିପଟ ଯାକ କୁଆଡାଇଲ? ଲକ୍ଷ୍ମୀ ପୂଜାକୁ ଥରାଇବ, ଜହ୍ନି ଉଷାକୁ ଥରାଇବ, କୁଆଁରକୁ ନେଇକି ଆଇବ। କିବା ଏଟା କଣ ବାପ ଛୁଇ ଦେଇଥିଲା? ଶଳା ଠାକୁର ଖାଇକି ତମେ ଖଟୁଲି ଖାଇଦବ। ଆଲ ସିଗାଣି ନାକି ଆର ଥର ଆଇକିରି ଯେତିକି ଖାଇଛ ଦୋକାନ ବଜାର ମୋର ସବୁଆଡେ ବାକି। ପଇସା କୋଉଠୁ ଶୁଣିବି? ଆଉଛ ପୁଣି ଛୁଆ ପିଲା ଧରିକିରି ପୂଜାରେ ଆମେ ପୁଣି ଟିପଣିଆ ଖାଇବୁ ପୁଣି ଧରିକି ଯିବୁ। ଆଲୋ ହୁନ୍ଦି, ରାତି ପାହିଲେ ସକାଳ ହବ, ସକାଳ ହେଲେ କାଉ ବୁଲେଇବ, କୁକୁର ମାତ୍ର ତାଙ୍କ କାମରେ ବାହାରିବେ, ତମେ ତମ ଶାଶୁ ଘରକୁ ଯିବ। ତମେ ଯିବ ବୋଲି ମନ ଦୁଃଖ କରିନି, ଗଲା ବେଳକୁ ପଇସା ପତ୍ର ଦବ କି ନାଇଁ ଭାବୁଛି। ଗଲା ଆମେ ଯିବୁ ଭାରି। ନାଇଁ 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 ତମେ କାଳି ପୂଜା ଯାକେ ରୁହ, କିଏ ମନା କରୁ? ଚାଲ ମୋ ସ୍ତ୍ରୀ ବେଶୀ ଖାଉଟି, ମୋ ସ୍ତ୍ରୀ ବେଶୀ ଖାଉଟି। ମୋ ସ୍ତ୍ରୀ ଆଖ୍ୟା ଶୁଣି ମୋ ସ୍ତ୍ରୀ ତୋ ସ୍ତ୍ରୀରୁ ବଡ ଛାଡ, ମୋ ସ୍ତ୍ରୀ ବଡ ଖାଉଟି କହିଲା ମୋ ସ୍ତ୍ରୀ ବେଶୀ ଖାଉଟି। କିବେ ମୋ ସ୍ତ୍ରୀ 8 ମାଣେ ଚାଉଳରେ ଭାତ ଖାଉଛି, ମୋ ସ୍ତ୍ରୀ ଏକାବେଳେ ଚାଉଳ ବସ୍ତାରେ ଖାଇ ଦଉଛି। ଆବେ ମୋ ସ୍ତ୍ରୀ ବାଇଗଣ ଟମାଟର ମୂଳା ଗାଜର ସବୁ କଞ୍ଚା ଖାଇ ପକଉଛି। କାଲି ଚିକେନ କିଣି ଯାଇଥିଲା ଯେ କଞ୍ଚା ଚିକେନ କିଲିପଲାରୁ ଏକାଶରେ ଖାଇଦେଲା। ଆବେ ତୋ ସ୍ତ୍ରୀ ତ କିଲିପଲାରୁ କଞ୍ଚା ଚିକେନ ରେ ଖାଇଦେଲା, ମୋ ସ୍ତ୍ରୀ କଞ୍ଚା ଚିକେନ ସହିତ ବଟକରାରେ ବି ଖାଇଦେଲା। ଶଙ୍କ मर गया रे। ଖଇନି ଟିକେ ମାଗିଲେ ଦଉନି। ମଜା ଦେ ଗୋଲାପ ଖଇନି ଦେ କାନ୍ଦେନା ଆଖି କାନ୍ଦେନା, ତୁ ଯାହା ପାଇ ଢାଳୁଛୁ ଲୁହ, ସିଏ ତ ସୁନ୍ଦରୀ ଅର୍ଚ୍ଚନା। ନାଇଁ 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 ମୋ କ୍ୟାରେକ୍ଟର ଭଲ ଅଛି ଆଜ୍ଞା, ମୋର କୁଟୁ କଚେରୀ ମାମଲାରେ କହିବାର ନାହିଁ। 1800 କିଲୋ ଲାଗୁଛି ରେ ବାପା। କେବଳ ମୋର ସୀମା, କେବଳ ମୋର ସୀମାକୁ ମୁଇ ବାହାରି IAS ମ୍ୟାରେଜ ଇଜ ସୀମା। ଘଟଣା କଣଟା ହବ? ତମେ ତ ଗାଁର ଗୋଟେ ପୁରୁଖା ଲୋକ। କଣ ହେଇଛି? ମୋର ଗୋଟେ ଅଭିଜାତ୍ୟ ଅଛି, ମୋର ଗୋଟେ ପରମ୍ପରା ଅଛି, ମୋ ବାପାର ଗୋଟେ ଖାଦ୍ୟ ଅଛି, ମୋ ମା ଗୋଟେ ଖଟିନି ଅଛି। ତେଣୁକରି ମୁଁ ଗୋଟେ ଭଦ୍ର ଲୋକ ବୋଲି ସୀମାର ବାପା ମୋ ସହିତ ବାହାଘର କରିବାକୁ ମଙ୍ଗିଛି। ତୁ ତୋ ବା କଣ କରୁଛୁ? ତୋ ବା ଅଣ୍ଡା ବିକୁଛି, ମୋ ଭାଇ ବାହାଘର ହବ। ଭାଇ ହବ ସୀମାକୁ ଆଜି ସୁଦ୍ଧା କୁକୁମଡୁ ଆରମ୍ଭ କରି ନା ନେଲେ ପଲିସି କିଲିପି ଚିକିଲି ଚୁଡ଼ି ଦେଲି ମୁଇଁ, ସିନ୍ଦୁର ଦବୁ ତୁଇ।
তোর যদি সিন্দুরটা দেওয়া ପାଇଁ আপত্তি ଅଛି সিন্দুরটা দে তুই সিন্দুরটা দে তুই সীমাକୁ ନେଇଯିବି ମୁଇଁ